ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୋଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ଡିସେମ୍ବର ମାସ 28 ତାରିଖ ଗୁରୁବାର ଦିନ 2023 ବର୍ଷ। ଆଜିର ଧ୍ୟାନ ହେଉଛି ଦ୍ୱିତୀୟ ଦାନ କୁନ୍ଦୁରୁ ମାଥ୍ୟୁ 2:11। ଆଉ ଘର ଭିତରକୁ ଯାଇ ଶିଶୁକୁ ତାହାଙ୍କ ମାତା ମରିୟମଙ୍କୁ ସାଙ୍ଗରେ ଦେଖି ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ ଏବଂ ଆରାଧନା କଲେ। ପୁଣି ଆପଣ ଆପଣା ପେଡ଼ି ଫିଟାଇ ତାହାଙ୍କୁ ସୁନା କୁନ୍ଦୁରୁ ଓ ଗନ୍ଧରସ ଉପହାର ଦେଲେ। ପ୍ରଭୁଙ୍କ ପାଇଁ ଜ୍ଞାନୀମାନଙ୍କ ଦ୍ୱିତୀୟ ନୈବେଦ୍ୟ କୁନ୍ଦୁରୁ ପ୍ରଭୁ ଯୀଶୁଙ୍କ ପୁରୋହିତ ସେବାକୁ ସୂଚିତ କରନ୍ତି। ଅଭୟାରଣ୍ୟର ସବୁଠାରୁ ପବିତ୍ର ସ୍ଥାନରେ ଠିଆ ହୋଇଥିବା ପୁରୋହିତ ସୁବର୍ଣ୍ଣ ସ୍ପେନ୍ସରରେ ଧୂପକାଟି ନେବେ ଏବଂ ଏହା ପ୍ରଭୁଙ୍କ ପବିତ୍ର ଉପସ୍ଥିତି ତରଙ୍ଗ ନୈବେଦ୍ୟ ପରି ଏକ ଧୂମର ସୁଗନ୍ଧ ବଢ଼ିବ ଯାହା ପ୍ରଭୁଙ୍କୁ ପ୍ରସନ୍ନ କରିବ। କୁନ୍ଦୁରୁ ପ୍ରାର୍ଥନାର ପ୍ରତୀକାତ୍ମକ ପିତା ପିତାଙ୍କ ଡାହାଣ ପଟେ ପ୍ରଭୁ ଯୀଶୁ କିପରି ଆମ ପାଇଁ ନିବେଦନ କରିବେ ଏହା ତାହା ଦର୍ଶାଏ। ଶାସ୍ତ୍ର କୁହତ ପବିତ୍ର ଭାଇମାନେ ସ୍ୱର୍ଗୀୟ ଆହ୍ୱାନର ଅଂଶୀଦାରମାନେ ଆମର ସ୍ୱୀକାରର ପ୍ରେରିତ ତଥା ମହାଯାଜକ ଖ୍ରୀଷ୍ଟ ଯୀଶୁଙ୍କ ବିଚାର କରନ୍ତୁ। ଏଭ୍ରି 3:1 ମହାଯାଜକ ଧୂପ ଆବଶ୍ୟକ କରନ୍ତି ଏବଂ ଜ୍ଞାନୀ ଲୋକମାନେ ତାଙ୍କୁ ଯୋଗାଇବା ପାଇଁ ପୂର୍ବ ଦିଗକୁ ଯାତ୍ରା କଲେ। ଯେତେବେଳେ ସେମାନେ ଧୂପ ଉତ୍ସର୍ଗ କଲେ ସେମାନେ ପ୍ରାର୍ଥନା କରିଥାନ୍ତେ ପ୍ରଭୁ ଆମର ମହାଯାଜକ ହୁଅ ଏବଂ ପିତା ପରମେଶ୍ୱରଙ୍କ ସହିତ ଆମର କାର୍ଯ୍ୟ ପାଇଁ ନିବେଦନ କର ଯାହା ଉଚ୍ଚାରଣ କରାଯାଇପାରିବ ନାହିଁ। ସାଧୁମାନଙ୍କ ପ୍ରାର୍ଥନାକୁ ମଧ୍ୟ କୁନ୍ଦୁରୁ ସୂଚିତ କରେ। ଆମେ ଶାସ୍ତ୍ରରେ ପଢ଼ୁଛୁ ଯେ ଯେତେବେଳେ ସେ ପୁସ୍ତକଟି ନେଇଗଲେ ଚାରିଜୀବ ଏବଂ 24 ଜଣ ପ୍ରାଚୀନ ବେଶଶାବକଙ୍କ ଆଗରେ ପଡ଼ିଗଲେ। ପ୍ରତ୍ୟେକଙ୍କର ବିଣା ସୁବର୍ଣ୍ଣ ପାତ୍ରରେ ଧୂପ ଭର୍ତ୍ତି ଯାହା ସାଧୁମାନଙ୍କ ପ୍ରାର୍ଥନା ଅଟେ ପ୍ରକାଶିତ ବାକ୍ୟ 5:8। ଏହା କେତେ ଉପଯୁକ୍ତ ଯେ ସୁଗନ୍ଧିତ ଦ୍ରବ୍ୟ ଯୀଶୁଖ୍ରୀଷ୍ଟଙ୍କୁ ସାଧୁମାନଙ୍କର ରାଜା ତାଙ୍କ ନିକଟରେ ଆମର ପ୍ରାର୍ଥନାର ପ୍ରତୀକ ଭାବରେ ପ୍ରଦାନ କରାଯାଇଥିଲା। କୁନ୍ଦୁରୁ ମଧ୍ୟ ପ୍ରଶଂସା ଏବଂ ଧନ୍ୟବାଦର ପ୍ରତୀକାତ୍ମକ। କୁନ୍ଦୁରୁ ହେଉଛି ଅଭିଷେକର ତେଲ ତିଆରିରେ ବ୍ୟବହୃତ ପ୍ରାଥମିକ ପଦାର୍ଥ କିମ୍ବା ତରଙ୍ଗ ନୈବେଦ୍ୟ ଧୂପ ପାଇଁ ପ୍ରଭୁ ଯୀଶୁ ପ୍ରଶଂସା ମାଧ୍ୟମରେ ବାସ କରନ୍ତି ଯିଏ ତାଙ୍କ ହୃଦୟରୁ ସୁଗନ୍ଧିତ ଧୂପ ଅର୍ପଣ କରେ। ପିତାଙ୍କ ଆଶୀର୍ବାଦ ତାଙ୍କ ଉପରେ ଢାଳି ଦିଆଯିବ ଯେପରି ସୁନା ଖ୍ରୀଷ୍ଟ ଯୀଶୁଙ୍କ ରାଜକୀୟତାର ପ୍ରତୀକାତ୍ମକ ଧୂପ ମଧ୍ୟ ତାଙ୍କର ଈଶ୍ୱରତା ଏବଂ ତାଙ୍କର ମହାଯାଜକତାର ପ୍ରତୀକ ଅଟେ। ଈଶ୍ୱରଙ୍କ ସନ୍ତାନଗଣ ନିଶ୍ଚିତ କର ଯେ ତୁମର ପ୍ରାର୍ଥନା ଈଶ୍ୱରଙ୍କ ଉପସ୍ଥିତିରେ ଉଠାଯାଏ ଯେପରି ସୁଗନ୍ଧିତ ସୁଗନ୍ଧ ଏହା ପ୍ରଭୁଙ୍କୁ ତୁମର ନୈବେଦ୍ୟ ହେବା ଉଚିତ। ଧ୍ୟାନ କରିବା ପାଇଁ ପରମଗୀତ 3:6 ଗନ୍ଧରସ ଓ କୁନ୍ଦୁରରେ ଗନ୍ଧ ବଣିକର ପ୍ରଥମ ସର୍ବପ୍ରକାର ସୁଗନ୍ଧିରେ ଚୂର୍ଣ୍ଣରେ ସୁବାସିତ ହୋଇ ଧୂମସ୍ତମ୍ଭ ତୁଲ୍ୟ ପ୍ରାନ୍ତରରୁ ଯିଏ ଆସୁଅଛନ୍ତି ସେ କିଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।